ଝାରସୁଗୁଡ଼ା ଜିଲ୍ଲାର କିର୍ମିରାନୁ ଝାରସୁଗୁଡ଼ା ରାସ୍ତା ତାଲମାଲ ଗାଁ ପାଖେ ଥିବା ବିମାନ ବନ୍ଦର ପାଚେରୀ ପାଖେ କେନ୍ସି କାରଣରୁ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗ ଆଉ ବନ୍ଦରର କର୍ମଚାରୀମାନେ ନିଆଁକେ ଆୟତ୍ତ କରିଥିବାର ସୂଚନା ରହିଛି। ବିଶ୍ୱ ଶ୍ରମିକ ଦିବସ ଅବସରଥି ଝାରସୁଗୁଡ଼ା ସହର ପ୍ରଗତି ମଞ୍ଚ ସାଙ୍ଗେ ଜିଲ୍ଲା ପ୍ରଶାସନ ଆଡ଼ୁ ଉତ୍କଳ ଜ୍ୟୋତିଥି ବ୍ରଜରାଜନଗର ବିଦ୍ୟୁତ୍ ଗ୍ରିଡ୍ ସାଙ୍ଗେ ଆହୁରି ଅନେକ ଜାଗାରେ ବିଶ୍ୱ ଶ୍ରମିକ ଦିବସ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଶ୍ରମିକ ଦିବସ ଅବସରଥି ଝାରସୁଗୁଡ଼ା ପ୍ରଗତିଶୀଲ ମଞ୍ଚ ଆଡ଼ୁ ଶ୍ରମିକ ଦିବସ ପାଳନ କରିବାର ସାଙ୍ଗେ ସହରର ଅନେକ ଜାଗାଥି ଶ୍ରମିକମାନେ ରାଲି କରିଥିବାର ଦେଖିବାରକେ ମିଳିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରୋଷେୟା ଲଲିତ ସାହୁଙ୍କ ମୃତ୍ୟୁ ଘଟଣାର ସିବିଆଇ ଯାଞ୍ଚ ଦାବିଥି କୋଲାବିରା ବ୍ଲକ ଛକନେ ବିଜେପି ଆଡ଼ୁ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିବାର ଦେଖିବାରକେ ମିଳିଥିଲା। ଲଖନପୁର ନୂଆଡି ଗାଁର ବ୍ଲକ ଘରଥି ଜିଲ୍ଲା ପରିଷଦ ସଦସ୍ୟ ସନତ ସିଂ ଗାଁର ଚାଷୀମାନଙ୍କୁ ନେଇକରି ଚାଷ ସମ୍ବନ୍ଧୀୟ ଆଲୋଚନା କରିବାର ସାଙ୍ଗେ ଅନେକ ସମସ୍ୟା ବିଷୟଟି ଆଲୋଚନା କରିଥିଲେ। ସାରସ ମାର ସ୍ୱରୂପ ଗାର୍ଡେନ୍ଥି ଜେସିଆଇ ଝାରସୁଗୁଡ଼ା କୁଇଁର ସ୍ଥାପନା ଆଉ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଜେସିଆଇର ସଭାପତି ଆଶିଷ ଅଗ୍ରୱାଲ, ଶୁଭମ ତେବ୍ରିୱାଲ, ବିକାଶ ସୁଲତାନିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। Daz Makeover, get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudhas Makeover. कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलंगीर, संबलपुर, कोरबा, रायपुर। एक फ्रीलांसर भी हूँ। एरोमा ट्रीटमेंट फॉर हेडेक, एंजाइटी, डिप्रेशन, बॉडी पेन, पोटली सेकाई, स्टोन मसाज, एक्सट्रीम लेवल ऑफ रिलैक्सेशन, हेयर फॉल ट्रीटमेंट, रीग्रोथ ट्रीटमेंट, साइनस ट्रीटमेंट ऑल्सो डन हेयर।